ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସଡ଼କ ସୁରକ୍ଷା ବିଷୟରେ ମାନବ ହେଉଛି ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ଓ ତା'ର ଜୀବନ ଦୁର୍ଲଭ ବିଶ୍ୱ ବିକାଶର ମୂଳରେ ରହିଛି ମାନବର ଉର୍ଦ୍ଧ୍ୱମୁଖୀ ଚିନ୍ତା ଚେତନା ଆଉ କୌଶଳ ଏହିପରି ଦୁର୍ମୂଲ୍ୟ ଜୀବନକୁ ପ୍ରତ୍ୟେକ ବିପତ୍ତିରୁ ବଞ୍ଚାଇ ରଖିବା ପାଇଁ ବ୍ୟକ୍ତିଗତ ପ୍ରଚେଷ୍ଟା ଅପରିହାର୍ଯ୍ୟ ଜୀବନ ସୁରକ୍ଷିତ ରହିଲେ ଦେଶ ଓ ଜାତି ହସି ଉଠିବ ମଣିଷ ଏକ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିପାରିବ କିନ୍ତୁ ବେଳେବେଳେ ତା'ର ଜୀବନର ସୁରକ୍ଷା ନଷ୍ଟ ହୋଇଥାଏ ଜୀବନ ସୁରକ୍ଷା ବିହୁନେ ଛାରଖାର ହୋଇଯାଏ ମାନବର ଜୀବନକାଳ ମଧ୍ୟରେ ଦୈନନ୍ଦିନ ଜୀବନରେ ଅନେକ ଛୋଟ ବଡ଼ ବିପତ୍ତି ଦେଖାଦେଇଥାଏ ପ୍ରାକୃତିକ ବିପତ୍ତି ପ୍ରତି ମଣିଷର ହାତ ନଥାଏ କିନ୍ତୁ ଯେଉଁ ବିପତ୍ତିକୁ ମଣିଷ ନିଜେ ସତର୍କ ରହି ଏଡ଼ାଇ ଦେଇପାରିବ ସଡ଼କ ବିପତ୍ତି ସେଥିମଧ୍ୟରୁ ଗୋଟିଏ ପ୍ରାଚୀନ କାଳରେ ରାସ୍ତାଘାଟ ନଥିଲା ଚତୁର୍ଦିଗ ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା କ୍ରମଶଃ ସଭ୍ୟତାର ବିକାଶ ଘଟିଲା ମଣିଷ ଜୀବନ ବିଳାସମୟ ହେଲା ବିଜ୍ଞାନର ନବ ଉଦ୍ଭାବନ ଘଟିଲା ରାସ୍ତାଘାଟ ତିଆରି ହେଲା ଗାଡ଼ି ମୋଟର ଚାଲିଲା ମଣିଷ କର୍ମ ବ୍ୟସ୍ତ ହୋଇପଡ଼ିଲା ଗାଡ଼ି ମଟରରେ ଯିବା ଆସିବା କଲା କିନ୍ତୁ ଏହି ବିଳାସପ୍ରିୟ ଯାନ ଚାଳନା ବେଳେ ସେ ସତର୍କତା ଅବଲମ୍ବନ କରିପାରୁନାହିଁ ରାସ୍ତାର ନିୟମ ମାନି ଚାଲିପାରୁନାହିଁ ଫଳରେ ସଡ଼କ ସୁରକ୍ଷା ପରିବର୍ତ୍ତେ ଏକ ବିପଦମୁଖୀ ଦୁର୍ଘଟଣାରେ ଶିକାର ହୋଇ ମହାମୂଲ୍ୟ ଜୀବନ ହରାଇ ବସୁଛି ସାମ୍ପ୍ରତିକ ବିଜ୍ଞାନ ଯୁଗରେ ପ୍ରଗତିର ଧାରାକୁ ଦୃଷ୍ଟିରେ ରଖି ମଣିଷ ପ୍ରତି ମୁହୂର୍ତ୍ତରେ ଆଗକୁ ବଢ଼ିବା ପାଇଁ ଅଣନିଶ୍ୱାସୀ ହୋଇ ଦୌଡ଼ୁଛି ପ୍ରତ୍ୟେକ କ୍ଷେତ୍ରରେ ଯେମିତି ପ୍ରତିଯୋଗିତା କରିଚାଲିଛି ସମସ୍ତେ ଇଚ୍ଛା କରୁଛନ୍ତି ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ଦୁଇ ପାଦ ଆଗେଇ ଯିବାକୁ ଅନ୍ୟାନ୍ୟ କର୍ମ ଭିତରେ ସଡ଼କ ଯାତାୟତରେ ମଧ୍ୟ ସେହିପରି ପ୍ରତିଯୋଗିତା କାହାକୁ ଅଟକି ଯିବା ପାଇଁ ସମୟ ନାହିଁ ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟିଚାଲିଛି ପ୍ରତ୍ୟହ ଖବରକାଗଜ ପୃଷ୍ଠା ଓଲଟାଇଲେ ସଡ଼କ ଦୁର୍ଘଟଣା ଖବରମାନ ଆଖିରେ ପଡ଼େ ଆମ ଦେଶରେ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଉଛନ୍ତି ସେମାନଙ୍କ ବୟସ ପ୍ରାୟ ଅଠରରୁ ତିରିଶ ବର୍ଷ ମଧ୍ୟରେ ଉକ୍ତ ବୟସର ବ୍ୟକ୍ତିଙ୍କର ପ୍ରାଣହାନି ଯୋଗୁଁ ସେମାନଙ୍କର ପରିବାର ସମାଜ ତଥା ରାଷ୍ଟ୍ରର ଅନେକ କ୍ଷତି ଘଟେ ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ରହିଛି ସେଥିମଧ୍ୟରୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯାନବାହାନର ସଂଖ୍ୟା ବୃଦ୍ଧି ସତର୍କହୀନ ଯାନ ଚାଳନା ସଡ଼କର ଦୂରବସ୍ଥା ଆଲୋକୀକରଣ ଆଦି ବ୍ୟବସ୍ଥାରେ ଅଭାବ ପରିଲକ୍ଷିତ ହେବା ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଥାଏ ଶିକ୍ଷିତ ଓ ଅଶିକ୍ଷିତ ଉଭୟ ପ୍ରକାରର ବ୍ୟକ୍ତି ସଡ଼କ ଦୁର୍ଘଟଣାର ଶିକାର ହୁଅନ୍ତି ତେବେ রাস্তার নিয়মাবলী লোক। এই নির্মম দুর্ঘটনার মৃত্যুবরণ করতে রাস্তার বাম পার্শ্বরে রাস্তা নিরাপা মঝি চালা সাইকেল স্কুটর ଗାଡ଼ି ମୋଟରର ଧକ୍କାରେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି ନିଶାପାନ କରି ଗାଡ଼ି ମୋଟର ଚାଳନା କରିବା ଦ୍ୱାରା ସଡ଼କ ଦୁର୍ଘଟଣା ଘଟିଥାଏ ରାତ୍ରି ସମୟରେ ଗାଡ଼ିରେ ଆଲୋକ ନଥିଲେ ଗାଡ଼ି ଚାଳକ ସଠିକ୍ ରାସ୍ତା ଜାଣି ନ ପାରି ଦୁର୍ଘଟଣା ଘଟାଇଥାଏ କେତେକ ସ୍ଥଳରେ ଗାଡ଼ିର ଯନ୍ତ୍ରପାତି ଠିକ୍ ନଥିବା ଜାଣି ସୁଦ୍ଧା ଗାଡ଼ି ଚାଳକ ବେଖାତିର ଭାବେ ଗାଡ଼ି ଚାଳନା କରିଥାଏ ସୀମିତ ବେଗରେ ଗାଡ଼ି ଚାଳନା ନ କରିବା ଦ୍ୱାରା ଆବଶ୍ୟକ ସ୍ଥାନରେ ଗାଡ଼ିକୁ ସ୍ଥିର ରଖି ନ ପାରି ଦୁର୍ଘଟଣାକୁ ବରଣ କରାଯାଏ ଧନ ଓ ଜୀବନକୁ ସୁରକ୍ଷିତ ରଖିବାକୁ ହେଲେ ସଡ଼କ ଦୁର୍ଘଟଣା ଠାରୁ ସର୍ବଦା ଦୂରରେ ରହିବା ଆବଶ୍ୟକ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ କେତେଗୁଡ଼ିଏ ସତର୍କତା ଓ କଠୋର ନିୟମ ପାଳନ କଲେ ଏହା କମାଯାଇପାରିବ ଗାଡ଼ି ଚଳାଇବା ପାଇଁ ଲାଇସେନ୍ସ ଦେବା ବେଳେ ଯାନ ଚାଳକର ଦକ୍ଷତା ଯାନ ସମ୍ବନ୍ଧୀୟ ବୈଷୟିକ ଜ୍ଞାନ ଟ୍ରାଫିକ ନିୟମାବଳୀ ବିଷୟରେ ଧାରଣା ଓ ଚାଳକର ଦୃଷ୍ଟି ଶକ୍ତି ଇତ୍ୟାଦିକୁ ଉପଯୁକ୍ତ ଭାବେ ଯାଞ୍ଚ କରାଯାଇ ଗାଡ଼ି ଚଳାଇବା ପାଇଁ ଅନୁମତି ଦେବା ଉଚିତ ନିଶା ସେବନ କରି ଗାଡ଼ି ଚାଳନା କରିବା ଦଣ୍ଡନୀୟ ଅପରାଧ ଗାଡ଼ି ଚାଳନା ବେଳେ ରାତିରେ ସର୍ବଦା ଡିପର ବ୍ୟବହାର କରିବା ବିଧେୟ ଗାଡ଼ିକୁ ଜିନିଷପତ୍ରରେ ଅବା ମାତ୍ରାଧିକ ଲୋକ ଭିଡ଼ করাই যান চালনা করা অনুচিত সেপর অঙ্কা বালঢিপ রাস্তা আখি রকি মোটর চালনা করা দরকার এহা ব্যতীত প্রশস্ত রাস্তা রাস্তা মরামতি ছক মান ট্রাফিক পুলিশ মুতায়ন রাস্তার উজ্জ্বল আলোক ব্যবস্থা কলে সড়ক দুর্ঘটনা অনেকাংশে কমা যাই প କୁହାଯାଏ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଡ଼କ ସୁରକ୍ଷିତ ରହିଲେ ଜୀବନ ରକ୍ଷା ପାଇବ ଏଣୁ ପଦଯାତ୍ରୀ ଠାରୁ ଆରମ୍ଭ କରି ଗାଡ଼ି ଚାଳକ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଯାତାୟତ କରିବା ଉଚିତ ଏଥିପାଇଁ ପ୍ରତିବର୍ଷ ଡିସେମ୍ବର ଶେଷଠାରୁ ଜାନୁଆରୀ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ସମଗ୍ର ଦେଶରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ ସଭାସମିତି କରାଯାଇ ସଡ଼କର ନୀତି ନିୟମ ସମ୍ପର୍କରେ ଜନସଚେତନତା ଜାଗ୍ରତ କରାଯାଏ ଜନ୍ମ ମାତ୍ରକେ ମୃତ୍ୟୁ ଅବସମ୍ଭାବୀ ମାତ୍ର ଜାଣିଜାଣି ମୃତ୍ୟୁକୁ ବରଣ କରିବା ବିଜ୍ଞ କାର୍ଯ୍ୟ ନୁହେଁ ଏଣୁ ଏହି ମର୍ମଦାହ ଦୁଃଖରୁ ମୁକ୍ତିଲାଭ ପାଇଁ ସଯତ୍ନ ପ୍ରୟାସ କରିବା ଉଚିତ এই ভিডিওটি আপনার টিকেবি ভাল লাগি থাকে তেবে লাইক শেয়ার এবং সবসক্রাইব করা জমারু ভুলবে নি ধন্যবাদ